ତୁଳସୀ ବିବାହର କଥା। ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ। ବିନା ତୁଳସୀରେ ଭଗବାନ ବିଷ୍ଣୁଙ୍କ ପୂଜା କେବେ ପୂରା ହୁଏନି। କୁହନ୍ତି ତୁଳସୀ ଅର୍ପଣ କରିବା ଦ୍ୱାରା ଶ୍ରୀହରିଙ୍କୁ ପ୍ରସନ୍ନ କରାଯାଇପାରିବ। ଯେଉଁ ଲୋକ ଶୁକ୍ଳପକ୍ଷ ଦ୍ୱାଦଶ ତିଥି ଅନୁସାରେ ତୁଳସୀର ବିବାହ କରାନ୍ତି ସେମାନଙ୍କୁ ସବୁ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। କୁହନ୍ତି ଏହି ଦିନରେ ତୁଳସୀର କାହାଣୀ ଅବଶ୍ୟ ଶୁଣିବା ଦରକାର। ପୌରାଣିକ କଥା ଅନୁସାରେ ରାକ୍ଷସ କୂଳରେ ଗୋଟିଏ କନ୍ୟାର ଜନ୍ମ ହେଲା ଯାହାର ନାମ ବୃନ୍ଦା ଥିଲା। ସେ ଛୋଟବେଳୁ ଭଗବାନ ବିଷ୍ଣୁଙ୍କର ଭକ୍ତି ଆଉ ସାଧନାରେ ବୁଡ଼ି ରହୁଥିଲା। ଯେତେବେଳେ ବୃନ୍ଦା ବିବାହ ଯୋଗ୍ୟ ହେଲା ତାର ବାପା ମା ତାର ବିବାହ ସମୁଦ୍ର ମନ୍ଥନରୁ ଜନ୍ମ ହୋଇଥିବା ଜଳନ୍ଧର ନାମକ ରାକ୍ଷସ ସହିତ କରିଦେଲେ। ବୃନ୍ଦା ଭଗବାନ ବିଷ୍ଣୁଙ୍କ ଭକ୍ତି ସହିତ ଗୋଟିଏ ପତିବ୍ରତା ସ୍ତ୍ରୀ ଥିଲା। ଏହି କାରଣରୁ ତାଙ୍କର ସ୍ୱାମୀ ଜଳନ୍ଧର ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହୋଇଗଲା। ସବୁ ଦେବୀ ଦେବତା ଜଳନ୍ଧରର ଆକ୍ରମଣକୁ ଡରିବାକୁ ଲାଗିଲେ। ଜଳନ୍ଧର ଯେତେବେଳେ ଯୁଦ୍ଧ କରିବାକୁ ଯାଏ ବୃନ୍ଦା ପୂଜା ଅନୁଷ୍ଠାନ କରିବାକୁ ବସିପଡ଼େ। ବୃନ୍ଦାର ବିଷ୍ଣୁଙ୍କ ପ୍ରତି ଥିବା ଭକ୍ତି ଆଉ ସାଧନାର କାରଣ ଜଳନ୍ଧରକୁ କେହି ବି ଯୁଦ୍ଧରେ ହରାଇ ପାରୁନଥିଲେ। ଗୋଟିଏ ଥର ଜଳନ୍ଧର ଦେବତାମାନଙ୍କ ଉପରେ ଆକ୍ରମଣ କରିଦେଲା। ଦେବତାମାନେ ଜଳନ୍ଧରକୁ ପରାସ୍ତ କରିବା ପାଇଁ ଅସମର୍ଥ ହେଉଥିଲେ। ସେତେବେଳେ ହତାଶ ହୋଇ ସବୁ ଦେବତାମାନେ ବିଷ୍ଣୁଙ୍କ ଶରଣରେ ଗଲେ ଆଉ ଜଳନ୍ଧରର ବିନାଶ ପାଇଁ ଉପାୟ ରଚୁଥିଲେ। ସେତେବେଳେ ଭଗବାନ ବିଷ୍ଣୁ ନିଜ ମାୟାରେ ଜଳନ୍ଧରର ରୂପ ଧାରଣ କରିନେଲେ ଆଉ ଛଳରେ ବୃନ୍ଦାକୁ ପତିବ୍ରତା ନଷ୍ଟ କରିଦେଲେ। ଏଥିରେ ଜଳନ୍ଧର ଶକ୍ତି କମିଗଲା ଆଉ ସେ ଯୁଦ୍ଧରେ ମରିଗଲା। ଯେତେବେଳେ ବୃନ୍ଦାକୁ ଭଗବାନ ବିଷ୍ଣୁଙ୍କ ଛଳନା ବିଷୟରେ ଜଣାପଡ଼ିଲା ସେ ଭଗବାନ ବିଷ୍ଣୁଙ୍କୁ ପଥର ବନିଯିବାକୁ ଅଭିଶାପ ଦେଲେ। ଭଗବାନଙ୍କୁ ପଥର ହେବାର ଦେଖି ସବୁ ଦେବୀ ଦେବତାମାନଙ୍କ ମଧ୍ୟରେ ହାହାକାର ହେଇଗଲା। ପୁଣି ମାତା ଲକ୍ଷ୍ମୀ ବୃନ୍ଦା ପାଖରେ ପ୍ରାର୍ଥନା କଲେ। ତାପରେ ବୃନ୍ଦା ନିଜ ଅଭିଶାପ ଫେରାଇ ନେଲେ ଆଉ ନିଜେ ଜଳନ୍ଧର ସହିତ ସତୀ ହେଇଗଲେ। ଯେତେବେଳେ ସେ ତା ସହିତ ଭସ୍ମ ହେଇଗଲା କୁହନ୍ତି କି ତା ଶରୀରର ଭସ୍ମରୁ ତୁଳସୀ ଗଛ ହେଲା। ପୁଣି ତାର ପାଉଁଶରୁ ଗୋଟେ ଗଛ ବାହାରିଲା। ଭଗବାନ ବିଷ୍ଣୁ ତୁଳସୀର ନାମ ଦେଲେ ଆଉ ନିଜର ଗୋଟେ ରୂପକୁ ପଥରରେ ସମାହିତ କରି କହିଲେ କି ଆଜିଠାରୁ ତୁଳସୀ ବିନା ମୁଁ କୌଣସି ପ୍ରସାଦ ସ୍ୱୀକାର କରିବି ନାହିଁ। ଏ ପଥରକୁ ଶାଳଗ୍ରାମ ନାମରେ ତୁଳସୀ ସହିତ ପୂଜା କରାଯିବ। ସେବେଠାରୁ କାର୍ତ୍ତିକ ମାସରେ ତୁଳସୀ ସହିତ ଶାଳଗ୍ରାମର ବିବାହ କରାଯାଏ।